ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା। ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରହି ଭକ୍ତିରେ ରାଜା ଦିବ୍ୟସିଂହ ଦେବ ତାଙ୍କର ଛେରା ପହୁରା ଠିକ ସମୟରେ ଯିବା ଦରକାର ଏବଂ ଶଙ୍କରାଚାର୍ଯ୍ୟ ତାଙ୍କର ଯୋଉ ପୂଜା ଅର୍ଚ୍ଚନା କରିବେ ରଥ ଉପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠିକ ସମୟରେ ଯିବା ଦରକାର। ମହାରଣା ମାନେ ବଢିଆ କାମ କରି ରଥ ସମ୍ପୂର୍ଣ୍ଣ ହେବା ଉପରେ ଏବଂ ଯୋଉମାନେ ଭୋଇ ସେବାୟତ ଅଛନ୍ତି, ଖରଡ଼ା ପକେଇକି ଘୋଡ଼ା ବାନ୍ଧନ୍ତି, ଫୁଲ ବାନ୍ଧନ୍ତି, ସେମାନେ ମଧ୍ୟ ନିଷ୍ଠାର ସହ କାମ କରୁଛନ୍ତି। ଏ ଜଗନ୍ନାଥ ରଥ ୟାକୁ କେହି ଅବହେଳା କରନ୍ତିନି। ମୁଁ ପ୍ରତିବର୍ଷ ଦେଖିବାକୁ 50-60 ବର୍ଷ ହେଲାଣି, ସବୁ ସେବାୟତ ମାନେ ନିଷ୍ଠାର ସହ ମନ୍ଦିରରେ ଯେତେ ପୂଜା ଅଛି, ଯେତେ ସେବାୟତ ଅଛନ୍ତି, ଖାଲି ଦଇତାପତି ନୁହଁ, ସବୁ ପ୍ରକାର ସେବାୟତ ଅଛନ୍ତି, ସମସ୍ତେ ଲାଗି ପଡ଼ି ଯେ ରଥଯାତ୍ରାଟା ଯେମିତି ଉଚ୍ଚ କୋଟିର ହବ। ସରକାର, ଆମେ ବାହାରୁ ରହି ଅଲ୍ ସେବାୟତ, ଜନସାଧାରଣ ସମସ୍ତେ ସହଯୋଗ କରି ଯାତ୍ରାଟାକୁ ଉଚ୍ଚ କୋଟିର କରିବା ବଢିଆ। ମମତା ଦିଦି ବାହାରିଲେଣି କରିବେ ବୋଲି କଣ ରଥଯାତ୍ରା? କଣ କହୁନାହାନ୍ତି? ଚକ ଲଗେଇ ଦେଇଛନ୍ତି ଯୋଗୀ। କରିଦିଅନ୍ତୁ। ଆରେ, ସାରା ପୃଥିବୀରେ, ମୁଁ ଇଂଲଣ୍ଡରେ ଦେଖିକି ଆଇଛି, ମୁଁ କାଲିଫର୍ଣ୍ଣିଆରେ ଦେଖିଛି, ନ୍ୟୁୟର୍କରେ ଦେଖିଛି ଯେ ସିଏ ରଥ ସବୁ କଣ ଚକ ଖୋଲିକି ରଖିଦିଅନ୍ତି, ଫେର ଥବ 10-12 ଦିନ ନଟ ବୋଲ୍ଟ ଟାଇଟ୍ କରିଦେଇ କନା କମେଇ ଦେଇ ସେ ରଥ ଏ ରଥ। ଯାହା ହଉ, ଗୋଟେ ଜଗନ୍ନାଥଙ୍କ ରଥ ବାହାର ଯୋଉ ଦେଶରେ ଯାଇ ଚାଲୁଛି, ଆମର କମ କଥା ନୁହଁ। ୱେଷ୍ଟ ବେଙ୍ଗଲରେ ଆମର ଯୋଉ ହଁ, ଚାଲୁ। ଆମର ଗଲି ଗଲି ଏଇ ଭୁବନେଶ୍ୱର ପୁରା ଆମର 120ଟା ରଥ। ନାଇଁ, ସିଏ ମମତା ଦିଦି ରଥ ଚକରେ ଲଗେଇ ଦେଇଛନ୍ତି ଆମର ଜ୍ୟୋତି ଅସ୍ତ୍ର। ସତେ, ତାଙ୍କର ତ ଟିକେ ଅଲଗା ଠାଣି, ତାଙ୍କ ପାଣି ଅଦ୍ଭୁତ ପାଣି। ସେ ଇସ୍କନ ବାଲା ବି। ହଁ, ଇସ୍କନକୁ ମାନିବାକୁ ପରିସ୍ଥିତିର ବି ନୁହଁ ମମତା। ଆପଣଙ୍କୁ କିନ୍ତୁ ଜଗନ୍ନାଥକୁ ମାନିବାକୁ ପଡିବ। ବିରୋଧ ପୁରୀ ଧ୍ୟାନ ଲେଖିପାରିବନି ତମେ।